ମୋ ଘରେ ମୋ ଟୋକା ଗୁଡାକୁ ମାରୁଛି କି ଆଉ ବାବା ମୋର ଗଞ୍ଜେଇ ଖିଆ ବେକରେ ବାସୁକି ଜଟାରେ ଗଙ୍ଗା ତପସ୍ୟା କଲେ ହର ହର ମହାଦେବ ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା ଜୟ ଶଙ୍କର ତ୍ରେତୟାରେ ଶତ ଚେଷ୍ଟା କରିବି ରାବଣ ରାମଙ୍କୁ ମାରି ପାରି ନଥିଲା ଦ୍ୱାପରରେ କଂସର ଅନେକ କୂଟ ଚକ୍ରାନ୍ତ କୃଷ୍ଣଙ୍କ ଆଗରେ ହାର ମାରିଥିଲା କଳିରେ କଳା ପାହାଡ଼ କଳା ଠାକୁରର କିଛି ବି କ୍ଷତି କରିପାରି ନଥିଲା ତ୍ରେତୟାରେ ରାମ ଦ୍ୱାପରରେ କୃଷ୍ଣ କଳିରେ କଳା ଠାକୁର ଆଉ ଏ ମହାକଳିରେ ଭୋଳା ଭୋଳାକୁ ତମମାନେ ମାରିବ କଣ ଭୋଳାର ଗୋଟେ ବାଳକୁ ବି ବଙ୍କା କରିପାରିବ ଥାପ ମାରିବା ପୂର୍ବରୁ ପଞ୍ଛର ଔକାତ ତୋ ସାମ୍ନାରେ ଯିଏ ଠିଆ ହେଇଛି ପେଟିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ ଦେଶୀ ଶଳାକୁ ଠିଆ ଫାଡ଼ିବ इंद्रजित को युद्ध क्षेत्र को पठेवा पूर्वर थरटे चिंता कर तो पोजिशन लेके आछे ओड़ा ओड़ा ताल हमें पुत्र हरा दुखरे जमते कांदीबा को न पड़े अच्छा ऐसे डायलॉग वाली बात कर भाई ओए कुटुरो तेरे दौड़े से भाई आया वो तो भाई ना ओड़ा ओड़ा ବାହାଘର ହେଇଗଲା ଦେଖିଲ ତ ମଣିଷ ମୁଡିଆ କାହାକୁ କହନ୍ତି କି ମାଡ ମା ସାନ୍ତାଳୀ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲେ ପରା ଅଛି ଅଛି ସବୁ ଅଛି ଫୁଲର ବାହାଘର ଦେଖିବେ ମୁଁ ମାଡ ଖାଇବି ବାବୁଲ ଏ ବାବୁଲ ବାବୁଲ କଣ ମୁଁ लज्जा घर लज्जा छोटा खाली खिली खिली हंसছে आइसक्रीम पाई तो बोला बड़ा बिना
ପ୍ଲାଷ୍ଟିକ ଫୁଲ ଧରିକି ଆଇଛି। ପୁରମ ଭାଇ ସିଷ୍ଟମ ମା ସାନ୍ତାଣୀ ଆସନ ଗ୍ରହଣ କରନ୍ତୁ। ମୁଁ ଏ ଦୃଶ୍ୟ ଦେଖିପାରିନି ମୁଁ ଛାଡୁନି। ଏଇ ଚୁପଚାପ ସେଠି ଠିଆ ହ। ଏଇଟା ମୋ ମାଣ୍ଡୁ ଆଉ କାହାର ହେଇଛ ମୁଁ ସହିବି କେମିତି? ଏ ମୋ ମାଣ୍ଡୁ ଶଙ୍ଖ ବଜେଇବୁ। ମୋର ବାଜୁନି ଖାଲି ଫୁଟୁଛି ରେ। ମା ସାନ୍ତାଣୀ ଆଉ କିଛି ନୂଆ ଯୋଜନା କରିବା ପୂର୍ବରୁ ଥରେଟେ ମନେ ରଖିବ ଏ ଫଳ ବଞ୍ଚିଛି। ଜୟ ଶଙ୍କର। ମୁଁ ରଜା ଘର ପୁଅ ଭାଇ। ପଇଲା ବଲ୍